ଓ ଟ୍ରିପଲ୍ଏସ୍ସିର ଅଧ୍ୟକ୍ଷ ଭାବରେ ଲଳିତ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଅବସରପ୍ରାପ୍ତ ଆଇପିଏସ୍ ଲଳିତ ଦାସଙ୍କୁ ନୂଆ ଦାୟିତ୍ୱ ମିଳିଛି। ଲଳିତ ଦାସ ହୋଇଛନ୍ତି ଓ ଟ୍ରିପଲ୍ଏସ୍ସିର ଅଧ୍ୟକ୍ଷ ଓ ଟ୍ରିପଲ୍ଏସ୍ସିର ଓଡ଼ିଶା ସବ୍ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଧ୍ୟକ୍ଷଙ୍କ ସହିତ ଆଉ ଦୁଇ ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ସରୋଜ କୁମାର ମିଶ୍ର କମିଶନ୍ର ସଦସ୍ୟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଓ ଟ୍ରିପଲ୍ଏସ୍ସି ଓଡ଼ିଶା ସବ୍ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଅଧ୍ୟକ୍ଷ ଲଳିତ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଅଧ୍ୟକ୍ଷଙ୍କ ସହିତ ଆଉ ଦୁଇ ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ସରୋଜ କୁମାର ମିଶ୍ର କମିଶନ୍ର ଅନ୍ୟ ସଦସ୍ୟ ରହିବେ ଓ ଟ୍ରିପଲ୍ଏସ୍ସିର ଅଧ୍ୟକ୍ଷ ଦାୟିତ୍ୱ ଲଳିତ ଦାସଙ୍କୁ ଦିଆଯାଇଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏବେ ଏକ ବଡ଼ ଖବର ଆସି ପହଞ୍ଚୁଛି ଓ ଟ୍ରିପଲ୍ଏସ୍ସିର ଅଧ୍ୟକ୍ଷ ଭାବରେ ଲଳିତ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଅବସରପ୍ରାପ୍ତ ଆଇପିଏସ୍ ଲଳିତ ଦାସଙ୍କୁ ନୂଆ ଦାୟିତ୍ୱ ମିଳିଛି। ଲଳିତ ଦାସ ହୋଇଛନ୍ତି ଓ ଟ୍ରିପଲ୍ଏସ୍ସିର ଅଧ୍ୟକ୍ଷ ଓ ଟ୍ରିପଲ୍ଏସ୍ସିର ଓଡ଼ିଶା ସବ୍ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଧ୍ୟକ୍ଷଙ୍କ ସହିତ ଆଉ ଦୁଇ ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ସରୋଜ କୁମାର ମିଶ୍ର କମିଶନ୍ର ସଦସ୍ୟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର ଓ ଟ୍ରିପଲ୍ଏସ୍ସି ଓଡ଼ିଶା ସବ୍ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଅଧ୍ୟକ୍ଷ ଲଳିତ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଅଧ୍ୟକ୍ଷଙ୍କ ସହିତ ଆଉ ଦୁଇ ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ମିଳିଛି।